କେବେ ଜୀବନରେ ଏମିତି ସମୟ ଆସିଛି, କିଛି ଅଟକି ଯାଇଛି, ପରିଶ୍ରମ ବେକାର ଲାଗେ, ସ୍ୱପ୍ନ ଖାଲି ଅନ୍ୟମାନଙ୍କ ପାଇଁ ଲାଗେ? ସେ ସମୟ ସମସ୍ତ ଜୀବନରେ ଆସେ। କେହି ହାର ମାନିଯାଏ, ଆଉ କେହି ସ୍ୱାମୀ ବିବେକାନନ୍ଦ ଆବାଜ ଶୁଣେ। ଉଠ, ଜାଗ। ସେତେ ପର୍ଯ୍ୟନ୍ତ ଅଟକ ନାହିଁ, ଯେତେ ପର୍ଯ୍ୟନ୍ତ ତୁମର ଲକ୍ଷ୍ୟ ପୂରଣ ହୋଇନାହିଁ। ସ୍ୱାମୀ ବିବେକାନନ୍ଦ କହନ୍ତି, ଯିଏ ନିଜ ଉପରେ ବିଶ୍ୱାସ କରେ ନାହିଁ, ସେ ଭଗବାନ ଉପରେ ବିଶ୍ୱାସ କରିପାରେ ନାହିଁ। ନିଜ ଉପରେ ବିଶ୍ୱାସ ହିଁ ସବୁ ସଫଳତା ଅଟେ। ଦୁନିଆରେ ଯେତେ ବି ସଫଳ ଲୋକ ଅଛନ୍ତି, କାହା ପାଖରେ ପଇସା ନଥିଲା, କାହା ପାଖରେ ସପୋର୍ଟ ନଥିଲା। ଗୋଟିଏ ଜିନିଷ ଥିଲା, ଲକ୍ଷ୍ୟ। ଲକ୍ଷ୍ୟ କହେ ଯେ ସଫଳତା ଯେତେ ବି ଦୂରରେ ରହୁ, ମୁଁ ଅଟକିବାର ନାହିଁ। ଯଦି ତୁ ଥକି ଯାଇ ବସିଯାଉ, କ'ଣ ତୋ ସ୍ୱପ୍ନ ତୋ ପାଖକୁ ଚାଲିକି ଆସିବ? ନା, ସଫଳତା ତାହା ପାଖକୁ ଆସି ନଥାଏ, ଯିଏ ଅଧା ବାଟରେ ରହିଯାଏ। ସ୍ୱାମୀ ବିବେକାନନ୍ଦ କହନ୍ତି, ତତେ ଭିତରୁ ଷ୍ଟ୍ରଙ୍ଗ ହୋଇ ବାହାରେ ବଢ଼ିବାକୁ ପଡ଼ିବ। ନିଜକୁ ଛାଡ଼ିଦେଲେ କେହି ତତେ ବଞ୍ଚାଇ ପାରିବେ ନାହିଁ। ତୋର ଲଢ଼େଇ ତୋର ପରିସ୍ଥିତି ସହିତ ନୁହଁ। ତୋର ଲଢ଼େଇ ତୋର ଡର, ଆଳସ୍ୟ ସହିତ। ତତେ ସବୁଦିନ ସକାଳେ କହେ, କାଲିଠାରୁ ଆରମ୍ଭ କରିବି। ଯେବେ ତୁ ନିଜକୁ ହରେଇ ଦବୁ, ଦୁନିଆର କୌଣସି ଶକ୍ତି ନାହିଁ ତତେ ଜିତେଇ ଦବ। ଯେବେ ତୁମେ କମଜୋର ଭାବ, ସେହି ସମୟ ନିଜକୁ କ୍ଷତି ପହଞ୍ଚୁଥା। ନିଜକୁ କମଜୋର ଭାବନି। ତୋ ଭିତରେ ଏମିତି ଶକ୍ତି ଅଛି ଯେ ପୁରା ବ୍ରହ୍ମାଣ୍ଡକୁ ହଲେଇ ଦବୁ। ଯଦି ତୁ ପଡ଼ିଗଲୁ, ଅସଫଳତା ହେଲ, କ'ଣ ହେଲା? ଅସଫଳତା ଶେଷ ନୁହଁ। ସେହି ଅସଫଳତା ବ୍ୟକ୍ତି ଉଠେ, ପରିଶ୍ରମ କରେ, ଶେଷରେ ସଫଳ ହୋଇ ଦେଖାଏ। ଯେବେ ତୋର ମନ କହେ, ଅଟକି ଯା, ତୁ କହିବୁ, ବର୍ତ୍ତମାନ ନୁହଁ। ଯେତେ ପର୍ଯ୍ୟନ୍ତ ମୋ ଲକ୍ଷ୍ୟ ପୂରଣ କରିନାହିଁ, ସେତେ ପର୍ଯ୍ୟନ୍ତ ଅଟକିବି ନାହିଁ। ଯିଏ ଉଠି ଯାଏ, ଯିଏ ଜାଗିଯାଏ, ଦୃଢ଼ ସଂକଳ୍ପ ନେଇକି କାମ କରେ, ସେ ହିଁ ଶେଷରେ ବିଜେତା ହୁଏ। ସ୍ୱାମୀ ବିବେକାନନ୍ଦ ଏହି ବାର୍ତ୍ତା ଶୁଣିବା ପାଇଁ ନୁହଁ, ଏହା ଜୀବନରେ ଆପ୍ଲାଏ କରିବା ପାଇଁ ଅଟେ, ଯିବା ପାଇଁ ଅଟେ। ତୁ ଆଜିଠୁ ସଂକଳ୍ପ ନେ, ତୁ ସେତେ ପର୍ଯ୍ୟନ୍ତ ଅଟକିବୁ ନାହିଁ, ଯେତେ ପର୍ଯ୍ୟନ୍ତ ତୁ ତୋର ଲକ୍ଷ୍ୟ ପୂରଣ କରିନାହୁଁ। ଭିଡିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ।